ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଆପଣଙ୍କ ପରିବାରରେ ଯଦି ବାରମ୍ବାର କଳହ, ମାନସିକ ଅଶାନ୍ତି, ଅର୍ଥାଭାବ, ଋଣ, ପରିବାର ସଦସ୍ୟମାନଙ୍କର ବାରମ୍ବାର ଦେହ ଖରାପ ହେବା ବା ପରିବାରରେ ବାରମ୍ବାର ମୃତ୍ୟୁ ଆଦି ଅଶୁଭ ସଂକେତ ଗୁଡ଼ିକ ବାରମ୍ବାର ଘଟୁଥାଏ, ତାହେଲେ ଏହାର ମୁଖ୍ୟତଃ ପାଞ୍ଚଟି ସ୍ଥୂଳ କାରଣ ହୋଇଥାଇପାରେ। ସେଥିରୁ ପ୍ରଥମ କାରଣଟି ହେଲା, ଯଦି ଆପଣଙ୍କର ଘରେ କୌଣସି ବାସ୍ତୁଦୋଷ ଥାଏ। ଦ୍ୱିତୀୟ କାରଣଟି ହେଲା, ଯଦି ଗୃହକର୍ତ୍ତାଙ୍କର ଜାତକରେ କୌଣସି ଖରାପ ଗ୍ରହଙ୍କର ପ୍ରଭାବ ଚାଲିଥାଏ। ତୃତୀୟ କାରଣଟି ହେଲା, କୌଣସି ଦୁଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଯଦି ଆପଣଙ୍କର ପରିବାର ଉପରେ କୌଣସି ତାନ୍ତ୍ରିକ ଅଭିଚାର କର୍ମ କରାଯାଇଥାଏ। ଚତୁର୍ଥ କାରଣଟି ହେଲା, ଯଦି ଆପଣଙ୍କର ପୂର୍ବପୁରୁଷମାନଙ୍କର କିଛି କୁକୃତ୍ୟ ଥାଏ, ତାହେଲେ ମଧ୍ୟ ଏସବୁ ଫଳ ଆସିପାରେ। ଏସବୁ କାରଣର ନିରାକରଣ ପାଇଁ ଆପଣଙ୍କୁ କୌଣସି ବିଶେଷଜ୍ଞଙ୍କର ସହାୟତା ନେବା ଉଚିତ। ମାତ୍ର ଏ ବିଷୟରେ ଧ୍ୟାନ ଦିଅନ୍ତୁ ଯେ ବିଶେଷଜ୍ଞ କୌଣସି ପ୍ରଚାର ସର୍ବସ୍ୱ ବ୍ୟକ୍ତି ବା କୌଣସି ଟେଲିଭିଜନ ବାଲା ନ ହୋଇଥାନ୍ତୁ। ପଞ୍ଚମ କାରଣଟି ଅତି ସରଳ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କ ଘରେ ବହୁତ ଗୁଡ଼ିଏ ଅଦରକାରୀ, ଅବ୍ୟବହୃତ ବସ୍ତୁ ରଖିଥାନ୍ତି ଏବଂ ବ୍ୟବହୃତ ବସ୍ତୁ ଗୁଡ଼ିକୁ ଯଦି ଆପଣ ଠିକ୍ ଭାବରେ ବ୍ୟବସ୍ଥିତ କରିନଥାନ୍ତି ଏବଂ ଘରେ ବହୁତ ଗୁଡ଼ିଏ ଧୂଳି, ଅଳନ୍ଧୁ, ବୁଢ଼ିଆଣୀ ବସା ଇତ୍ୟାଦି ପରି ଜିନିଷ ଥାଏ, ତାହେଲେ ଆପଣ ସେସବୁ ଅଦରକାରୀ ବସ୍ତୁକୁ ଘରୁ ବାହାରକୁ ବାହାର କରିଦିଅନ୍ତୁ ବା କାହାରିକି ଦାନ ଦେଇଦିଅନ୍ତୁ। ଦରକାରୀ ବସ୍ତୁ ଗୁଡ଼ିକୁ ଠିକ୍ ଭାବରେ ବ୍ୟବସ୍ଥିତ କରି ରଖନ୍ତୁ ଏବଂ ଘରକୁ ଭଲ ଭାବରେ ଝାଡ଼ୁ ଦ୍ୱାରା ସଫା କରି ତାପରେ ଆପଣ ଗୋମୟ, ଗୋମୂତ୍ର, ହଳଦୀ ଏବଂ ଗଙ୍ଗାଜଳ ମିଶାଇ ଘରକୁ ଜଳରେ ଭଲ ରକମର ସଫା କରନ୍ତୁ। ସପ୍ତାହରେ ଦୁଇଥର କର୍ପୂରର ଧୂପ ଦିଅନ୍ତୁ, ଭୀମସେନୀ କର୍ପୂର ଯାହାକୁ କୁହାଯାଏ ବା ଶ୍ରୀ କର୍ପୂର ଯାହାକୁ କୁହାଯାଏ। ଏଇ ଯେଉଁ ଧୂଳି, ଅଳନ୍ଧୁ ଏବଂ ଅଦରକାରୀ ବସ୍ତୁ, ଅବ୍ୟବହୃତ ବସ୍ତୁ ଯଦି ଘର ଭିତରେ ରହିଥାଏ, ତାହେଲେ ଏହା ବହୁତ ଗୁଡ଼ିଏ ନକାରାତ୍ମକ ଶକ୍ତି ଉତ୍ସର୍ଜନ କରିଥାଏ ଏବଂ ତା ସହିତ ବହୁତ ଗୁଡ଼ିଏ ନକାରାତ୍ମକ ଶକ୍ତିକୁ ମଧ୍ୟ ଘର ଭିତରକୁ ଆବାହନ କରିଥାଏ। ତେଣୁ ଏଇ ଯେଉଁ ପ୍ରୟୋଗ ମୁଁ କହିଲି, ୟାକୁ ଆପଣ ସପ୍ତାହକୁ ଥରେ ନିହାତି ପ୍ରୟୋଗ କରି ଦେଖନ୍ତୁ। ଏହା ଆପଣଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏସବୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଏସବୁ ବିଷୟ ମଧ୍ୟ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନମୋ।